बहुत हेगला एसी रे सोइबा एणिकि आम गेट्रे ताला पकईचु ताला तो खोलबुनि आपनकु कॉलेज मध्यको प्रवेश करयाकु मध्य देबुनि काहेकि ना आम शिक्षा लाभरु वंचित होइअछु आमर समस्त प्रकार शिक्षा लाभरे जो पदवी मान फांका अछि ताको पूरण करा न गले आम एमती प्रोटेस्ट करिवु एमती आंदोलन करिवु एपरि किछि नारा नै एपरि किछि खेब प्रकाश करि तुलसी महिला विद्यालयर छात्र छात्री माने एठार उपस्थित अछन्ति ताला पकेछन्ति समस्त अध्यापक एवं अध्यापिका मानकु गेट भितरकु छाडुनाति तबे हनै प्रतिक्रिया नबा जो माने छात्री माने उपस्थित अछन्ति आज्ञा प्रोटेस्ट आम एति पई नैकी करूछु कि आमर फैकल्टी नांती टोटल उपरे आमर कोनोसी लेक्चर नांती आमर डिपार्टमेंट रे आमे एप्लीकेशन दो परे रिटन एप्लीकेशन जेपन न देछु सेपन किछि स्टेप नै नथिले रिटन एप्लीकेशन देला परे काली जणु को आणकी जॉइन करैछंती तो से जे जॉइन अछन से हम सिलेबस देखि कहले मु तुम एते गुडा सिलेबस केमिति कोन कवर करबी एग्जाम तो 26 रे एते जल्दी तुम सिलेबस केमिति कोन कवर करे अन ता सहित 26 रे जदी एग्जाम आमर कोर्स कंप्लीट नै कोनोसी माने प्रो माने को स्टार्ट हेइनी त हमें केमिति कोन एग्जाम रे कोन केते केते दिन हबो एमती फांका आछि जे अ फांका त एमती हमें स्टार्टिंग हमें जे बेटर फास्टर एडमिशन करलो से बेटर हमें देखि आछु जणे सर सेई जणे फास्टर पिलम पढेबे सेकंड पिलम पढेबे थर्ड इयर पिलम पढेबे प्रैक्टिकल लैब आज बुझन हमिया प्रैक्टिकल लैब केवल जे किछि मीटिंग ले लैब जे आज बुझन कंप्यूटर केमते चलेइनु प्रैक्टिकल केमते करिनु प्रोग्राम कोन जाननु जावा कोन जाननु सी प्लस प्लस कोन जाननु ओएस पेपर कोन जाननु किछि भी हेले में जानिनु जोडे कि कंप्यूटर साइंस रो बेसिक इंपोर्टेंट जिंस आमी जदि आगु को बढिबु आगु कर एई जिंस टा हम पढिबु ना हायर स्टडी कले जदर हायर स्टडी जदर जिबु ना आगु को हायर स्टडी हमको प्रथम हमको एंट्रेंस दो पडिबो एंट्रेंस रे आमी कोन करिबु एंट्रेंस जदि कोटी क्वेश्चन कंप्यूटर तो ऑन करि परिबुनी ଏଇଟା କମ୍ପ୍ୟୁଟର ଅନ୍ ବି କେମିତି ଯଦି ଆମେ ଘରେ ଯଦି ଶିଖିଥିବୁ କିଛି ନ ଶିଖ ତ ଆମକୁ ସେଟା ବି ମାନେ କୁହାହେଇନି ଯାହା ଶୁଣୁଥିଲେ ଛାତ୍ରୀ ଜଣକ କହୁଥିଲେ ଯେ ସେ ମୌଳିକ ଶିକ୍ଷାରୁ ବଞ୍ଚିତ ଅଛନ୍ତି ସାମାନ୍ୟ କମ୍ପ୍ୟୁଟର ଶିକ୍ଷାର ସେମାନେ ବଞ୍ଚିତ ଅଛନ୍ତି ଯଦି ଦେଖିବା ରାଜ୍ୟ ସରକାର କହୁଛନ୍ତି ସମସ୍ତ ପ୍ରକାର ଶିକ୍ଷାର ବ୍ୟବସ୍ଥା କରୁଛୁ ଶିକ୍ଷାର ଉନ୍ନତମାନ ବିକାଶ କରୁଛୁ ତେବେ ଏହାର ବାସ୍ତବ ଚିତ୍ର ଦେଖୁଛନ୍ତି କଲେଜରେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବେ ଏଠାରେ ଶିକ୍ଷାର ମାନ କମାଯାଉଛି ତେବେ ଆଉ ଜଣେ ଛାତ୍ରୀ ଅଛନ୍ତି ଆଜ୍ଞା ଆପଣ ବହୁତ ଥର ଏଠି ପ୍ରୋଟେଷ୍ଟ କଲେଣି ପ୍ରୋଟେଷ୍ଟ କରିନଥିଲୁ ଆମେ ସବୁ ପୁରା ସ୍ମୁଥଲି ନେଇଥିଲୁ ଫାଷ୍ଟ ଆମେ ତାଙ୍କୁ ଜଣେଇଥିଲୁ ସେ ଶୁଣିଲେନି ହଁ ହବ ଶୁଣିଲେନି ପହରଦିନ ଆମେ ରିଟିନ୍ ଆପ୍ଲିକେସନ୍ ଦେଲୁ ଯେଉଁଟାକି ସେ ରିସିଭ୍ ବି କଲେ କିନ୍ତୁ ସିଗ୍ନେଚର୍ର ଭିଡ଼ିଓ ଆମକୁ ଦେବାକୁ ମନା କଲେ କହିଲେ ତୁମେ କିଏ ଏବେ ଆମେ ଏଠି ଛିଡ଼ା ହେଇଛୁ ଆମର 26 ତାରିଖ ଏକ୍ଜାମ୍ କୋର୍ସ କମ୍ପ୍ଲିଟ୍ ହେଇନି କିଛି ବି ହେଇନି ଟିଚର୍ କାଲି ଆପଏଣ୍ଟ କଲେ ଡିମାଣ୍ଡ ସିଏ ଆଉ ଟିଚର୍ ଆପଏଣ୍ଟ କରନ୍ତୁ କି ଆମକୁ ଏକ୍ଜାମ୍ରେ କିଛି ବି ଫାସିଲିଟି ଦିଅନ୍ତୁ ଯେମିତି ଆମର ଗୋଟେ ଇୟର୍ ମାନେ ବର୍ବାଦ ନ ହଉ ଯଦି ଆମେ ଏଇଠି ବ୍ୟାକ୍ ଲଗେଇଦେବୁ ତାହେଲେ ଆମେ ଗୋଟେ ଇୟର୍ ବର୍ବାଦ ଶିକ୍ଷାକୁ ବର୍ବାଦ କରିବାକୁ ଚାହୁଁନାହାନ୍ତି ଯେଉଁଭଳି ଭାବେ ଆମର ସହିତ ଉପସ୍ଥିତ ଅଛନ୍ତି ପ୍ରିନ୍ସିପାଲ୍ ସାର୍ ଉପଛନ୍ତି ଆଜ୍ଞା ଛାତ୍ରୀମାନେ ଏଠାରେ ଧାରଣା ଦେଉଛନ୍ତି ବର୍ତ୍ତମାନ ମୁଁ ତ ଜଣକୁ ଡାକିଛି ଜଣେ ସିଏ ଆସି କ୍ଲାସ୍ ନେଲେଣି କାଲିଠୁ କ୍ଲାସ୍ ନେଲେଣି ଏବଂ ଆଉ ଜଣେ ରଖିବା ପାଇଁ ମୁଁ ପ୍ରେସିଡେଣ୍ଟ ପାଖକୁ ଯାଇଥିଲି ଏବଂ ସେ ଶନିବାର ଯେଉଁ ଛାଡ଼ିଲେ ମୁଁ କ'ଣ ହଠାତ୍ ଅଛନ୍ତି କି ପିଲାଙ୍କୁ ପୁଣି କେଉଁଠି କଣ୍ଟାକ୍ଟ ନେଲେ କିଏ ଭଲ କ୍ୟାଣ୍ଡିଡ଼େଟ୍ ଜୁଟିଲେ ତାଙ୍କୁ ଏନଗେଜ୍ କରିବି ସେଥିପାଇଁ ଭଲ ପିଲା ପାଇବାକୁ ହେଲେ ଆଡ଼ଭର୍ଟାଇଜ୍ ଦରକାର ଶିକ୍ଷକ ଶିକ୍ଷୟତ୍ରୀ ଖୋଜିବାରେ ଲେଟ୍ ହେଲା ବୋଲି ତା'ମାନେ କ'ଣ ଛାତ୍ରୀ ଛାତ୍ରୀମାନେ ଏଠାରେ ପଢ଼ିବାରୁ ବଞ୍ଚିତ ରହିବେ ଆମେ କ'ଣ ସେ ହଠାତ୍ ସେମାନେ ଛାଡ଼ିଲେ ନା ସେ ଶନିବାର ହଠାତ୍ ଛାଡ଼ିଲେ ଆମର ଯେଉଁ ଆଗରୁ 4 ମାସ ତଳେ ଯେଉଁ ପ୍ୟାନେଲ୍ କରିଥିଲୁ ସେଥିରେ ଯେ ସେକେଣ୍ଡ ପୋଜିସନରେ ଥିଲା ତାକୁ ପଚାରିଲା ବେଳକୁ ସିଏ କହୁଛି ମୁଁ ଆସାମ ପଳେଇ ଆସିଛି ମୋ ହଜବ୍ୟାଣ୍ଡଙ୍କ ପାଖରେ ଅଛି ମୁଁ ଆଉ ଏଠି ଜବ୍ କରିବି ମୁଁ ଆଉ କେନ୍ଦ୍ରାପଡ଼ା ଯିବିନି ଶୁଣିଥିଲେ ପ୍ରିନ୍ସିପାଲ୍ ମହୋଦୟ କହୁଥିଲେ ଯେ ହଠାତ୍ କାହାକୁ ଆପଏଣ୍ଟେଡ଼୍ କରିବା ସହଜ ନୁହେଁ ଆଜି ଆଡ଼ଭର୍ଟାଇଜମେଣ୍ଟ ବାହାର କରିବେ ଆଜି ଶିକ୍ଷକ ଶିକ୍ଷୟତ୍ରୀ ଏଠାରେ ପୋଷ୍ଟିଂ କରିବେ ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଶିକ୍ଷକ ଯେଉଁ ପଦବୀ ଫାଙ୍କା ପଡ଼ିଛି ସରକାର ଏହାର ପ୍ରତିବାଦରେ ଯେଉଁ କହୁଛନ୍ତି ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଶିକ୍ଷାର ମାନ ବଢ଼ାଯାଉଛି ତେବେ ଏହାର ବାସ୍ତବ ଚିତ୍ର ଆପଣ ଏହା ଦେଖୁଛନ୍ତି ତେବେ ଛାତ୍ରୀମାନଙ୍କର ଯେଉଁ ଡିମାଣ୍ଡ ରହିଛି ଶିକ୍ଷକ ଶିକ୍ଷୟତ୍ରୀ ପୂର୍ଣ୍ଣ ଏବଂ ପରୀକ୍ଷାରେ ତାଙ୍କୁ ସହଯୋଗ କରିବା ପାଇଁ ଏହା କେତେ ଦୂର ପ୍ରିନ୍ସିପାଲ୍ ତାଙ୍କ ଦାବିକୁ ଶୁଣୁଛନ୍ତି ଜିଲ୍ଲା ପ୍ରଶାସନ କିପରି ଦାବି ଶୁଣୁଛନ୍ତି ତାହା ଦେଖିବାର ବାକି କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ଅର୍ଗସ୍ ନ୍ୟୁଜ୍